ଆଗକୁ ମାଡ଼ି ଆସୁଛି ପ୍ରଳୟଙ୍କାରୀ ସ୍ୱର ଝଡ଼, ପ୍ରଳୟ ରଚିବ ସ୍ୱର ଝଡ଼। ମହାପୁରୁଷ କହିଥିଲେ ଯେ କାଚର ପରଦା ଯନ୍ତ୍ର ପୃଥିବୀ କି ବାଉଳା କରିବ, କହିଥିଲେ। ହଁ, ବିଶ୍ୱଯୁଦ୍ଧର କିଛି ସମୟ ପରେ ଅଧାଅଧି ଆସିଗଲା ପରେ ଅସ୍ତ୍ରତନ୍ତ୍ର ପ୍ରୟୋଗ କରି ତାପରେ ସୌର ଝଡ଼ ହବ। ମହାପୁରୁଷ ଲେଖିଛନ୍ତି ଯେତେବେଳେ କଳଙ୍ଗୀରେ ଆମ ଆସି ପହଞ୍ଚିବେ ଧ୍ୱଂସ ପାଇଯାଇଥିବ ଦୁନିଆ, ଯେତେବେଳେ ନୂତନ ସଂସାର ଗଢ଼ା ହବ, ସତ୍ୟଯୁଗ ଚାଲି ଆସିଲା, ସେତେବେଳେ ଦେଖିବେ ଯେ ବହୁତ ବୁଢ଼ା ଆଉ ବହୁତ ବୁଢ଼ୀ। ତେବେ ଦର୍ଶକ ବନ୍ଧୁ, ନିକଟରେ ଆପଣମାନେ ଶୁଣିଥିବେ ମେନ୍ଷ୍ଟ ମିଡ଼ିଆ ମଧ୍ୟ ଏଇଟା କଭର କରିଥିଲା, ଅନେକ କିଛି ନାମୀ ଦାମୀ ନ୍ୟୁଜ୍ ପେପର୍ ମଧ୍ୟ ଏଇଟା କଭର କରିଥିଲେ, ବହୁତ କିଛି ମାନ୍ୟତାପ୍ରାପ୍ତ ଏଜେନ୍ସି ମଧ୍ୟ ଏ କଥାକୁ ସ୍ୱୀକୃତି ଦେଇଥିଲେ ଯେ କି ନାସା ଦ୍ୱାରା ଲିକ୍ ହେଇଥିଲା ଗୋଟେ ନ୍ୟୁଜ୍, ନାସା ଲିକ୍ କରିଥିଲା ଗୋଟେ ନ୍ୟୁଜ୍, ସେଇଟା ହେଉଛି ଆଗକୁ ମାଡ଼ି ଆସୁଛି ପ୍ରଳୟଙ୍କାରୀ ସ୍ୱର ଝଡ଼, ପ୍ରଳୟ ରଚିବ ସ୍ୱର ଝଡ଼। ତେବେ ସେମାନେ ମଧ୍ୟ ଗୋଟେ ସମୟ ସୀମା ଦେଇଛନ୍ତି, ଆଉ ସମୟ ସୀମା ହେଉଛି 2025। ତେବେ ଆପଣମାନେ ଅନେକ ସମୟରେ କହିଛନ୍ତି ଯେ କି ଆପଣ ଖାଲି କହୁଛନ୍ତି ଘଟିବ ଘଟିବ ବୋଲି, କେବେ ଘଟିବ? ତେବେ ନାସା ଏଇଟାକୁ ଲିକ୍ କରିଛି 2025 ଆସୁଛି ଗୋଟିଏ ପ୍ରଳୟଙ୍କାରୀ ସ୍ୱର ଝଡ଼। ତେବେ ସେ ବିଷୟରେ ମାଳିକାରେ କ'ଣ ଲେଖା ଅଛି? ମାଳିକାରେ ସ୍ୱର ଝଡ଼ କଥା ଲେଖା ଅଛି, କେବେ ଆସିବ ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ିଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ, ସବରପ୍ରିୟ ପହଲି ବାବା। ବାବା ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। ତେ ବାବା, ମହାପୁରୁଷମାନେ ସ୍ୱର ଝଡ଼ ବାବଦରେ କିଛି ଲେଖିଛନ୍ତି କି? କାହିଁକିନା ବର୍ତ୍ତମାନ ନାସା ଯେଉଁ ଖବର ଲିକ୍ କରିଛି 2025 ଏମିତି ଗୋଟେ ସମୟ ଆସୁଛି ଯେଉଁ ସମୟରେ ସମଗ୍ର ବିଶ୍ୱର ଅନେକ କିଛି ଦେଶ ସ୍ୱର ଝଡ଼ ଫେସ୍ କରିବେ। ବାପା, ଇଏ ତ ମାଳିକାରେ ଲେଖା ଅଛି, ଯେମିତି ମାଳିକାରେ ଲେଖା ଥିଲା ଅଗ୍ନିବୃଷ୍ଟି ହବ, ଅଗ୍ନିବର୍ଷା ହବ, ବର୍ତ୍ତମାନ ଉତ୍ତରାଖଣ୍ଡ ଯେ ଅଯୋଧ୍ୟାରେ ଏ ପ୍ରକାର ଘଟିଛି, ସୌର ଝଡ଼ ହବ। ଏମାନେ ଯେତେବେଳେ ବିଶ୍ୱଯୁଦ୍ଧ ହବ, ବିଶ୍ୱଯୁଦ୍ଧର କିଛି ସମୟ ପରେ ଅଧାଅଧି ଆସିଗଲା ପରେ ଅସ୍ତ୍ରତନ୍ତ୍ର ପ୍ରୟୋଗ କରିକି ତାପରେ ସୌର ଝଡ଼ ହବ। ସୌର ଝଡ଼ ହେଲେ ସବୁ ସାଟେଲାଇଟ୍ ବୈଜ୍ଞାନିକମାନଙ୍କର ସବୁ ଅଚଳ ହେଇଯିବ ଆକାଶରେ, ସେ ଅଚଳ ହେଲେ ଇଏ ସବୁ ମହାପୁରୁଷ ଯେଉଁ ଲେଖିଛନ୍ତି ଯେ ବୈଜ୍ଞାନିକ ଯନ୍ତ୍ରମାନ ସବୁ ହୋଇବ ଅଚଳ, ଏମାନେ ସବୁ ଅଚଳ ହବ। ସୌର ଝଡ଼ ତ ନିଶ୍ଚିନ୍ତ ହବ, ନ ହବ ବୋଲି କଥା ନୁହେଁ। ସେ ଯାହା ନାସା ବୈଜ୍ଞାନିକ ଯାହା ଫଲୋ କରିଛନ୍ତି ବା ଯାହା ଅନୁସନ୍ଧାନ କରି ଜାଣିଛନ୍ତି ତାହା ହିଁ ନିରାଟ ସତ୍ୟ, ମହାପୁରୁଷ ତ ଲେଖିଛନ୍ତି ଆଗରୁ। ତେବେ ନାସା ପାଖରେ ଏତେ ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ଅଛି ସେମାନେ ଜାଣିପାରିବେ ନା ସ୍ୱର ଝଡ଼ କେତେବେଳେ ହବ? ବାପା, ସେମାନେ ଜାଣିପାରେ ତାଙ୍କ ଯନ୍ତ୍ର ଦ୍ୱାରା ଜାଣିପାରୁଛନ୍ତି, ନ ଜାଣିପାରୁଛନ୍ତି ବୋଲି କିଛି ନୁହଁ। ସେ ସମୟ ଜାଣିପାରିବେ ନା ସେଗୁଡ଼ାକ ସେ ସମୟ ସୌର ଝଡ଼ରେ ସେ ସବୁ ନଷ୍ଟ ହେଇଯିବ? ଆଚ୍ଛା, କିଛି ଜଣାପଡ଼ିବନି, ଏ ସବୁ ଅସ୍ତ୍ରଶସ୍ତ୍ର ସବୁ ଅଚଳ ହେଇଯିବ, ଇଏ ତାଙ୍କର ସବୁ ଇଏ ମୋବାଇଲ ଆଉ ଇଏ କମ୍ପ୍ୟୁଟର ଇଏ ଯେତିକ ଅଛି ଯେଉଁ କାଚର ପରଦା ଯନ୍ତ୍ର ସବୁ ଅଚଳ ହବ। କାଚର ପରଦା ଯନ୍ତ୍ର, ହଁ, ଇଏ ମହାପୁରୁଷ କହିଥିଲେ ଯେ କାଚର ପରଦା ଯନ୍ତ୍ର ପୃଥିବୀ କି ବାଉଳା କରିବ, କହିଥିଲେ ଏଇଟା। ହଁ, ମାନେ ମୋବାଇଲ ମୋବାଇଲ କ'ଣ କମ୍ପ୍ୟୁଟର ଇଏ କାଚର ପରଦା ଯନ୍ତ୍ର, ଏ ଟିଭି ଠୁ ନଗେଇକି ସେ ମହାପୁରୁଷ କଥା କହିଥିଲେ, ଦିନେ ଆସିବ ଅଚଳ ହବ। ଆଉ ସେ ବି ମହାପୁରୁଷ କହିଥିଲେ ଚନ୍ଦ୍ର ଦେଶରେ ମନୁଷ୍ୟ ଯାଇ ପହଞ୍ଚିବ, ସେଠି ଘର କରିକି ରହିବ ବୋଲି ମହାପୁରୁଷ କଥା କହିଥିଲେ। ସେତେବେଳେ ଲୋକମାନେ ତାକୁ ଟେକା ମାରିବାକୁ ବସିଥିଲେ, ଚନ୍ଦ୍ର ଆମର ଦେବତା, ସେଠି ଯାଇ ଘର କରି ବସିବେ, ଘର କରିକି ଲୋକ ପହଞ୍ଚିବେ କରିକି, ମୂର୍ଖ କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଜାଗା ବିକ୍ରି ହେଉଛି, ସେଠି ଚନ୍ଦ୍ର ଦେଶରେ ଲୋକ ପହଞ୍ଚି ଜାଗା କିଣା ହେଲାଣି, ବିକ୍ରି ହେଉଛି ପୁରା, ଏଜେନ୍ସି ମାନେ ଅଛନ୍ତି ଜାଗା ବିକ୍ରି କରୁଛନ୍ତି, ହେଲା। ଆଚ୍ଛା, ତେବେ ଗୋଟେ କଥା ସାମ୍ନାକୁ ଆସେ ଯେଉଁଟାକି ମାଳିକାରେ ଲେଖା ଅଛି ଯେ କି ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ସାଟେଲାଇଟ୍ କନେକ୍ସନ୍ କଟିବ, ବ୍ୟାଙ୍କିଂ ଟ୍ରାନ୍ଜାକ୍ସନ୍ ବନ୍ଦ ହୋଇଯିବ, ବ୍ୟାଙ୍କିଂ ସିଷ୍ଟମ୍ ବନ୍ଦ ହୋଇଯିବ, ପାୱାର ହାଉସ୍ କାମ କରିବା ବନ୍ଦ କରିଦେବ, ମୋବାଇଲ ହାତର ଖେଳନା ପାଲଟିବ, ଏହା ହିଁ ସତ୍ୟ। ସେଇ ସମୟ ନା ଇଏ ଆହୁରି ଲେଟ୍ ଅଛି? ନାଇଁ, ସେଇ ସମୟ। ଆଉ ଗୋଟେ ଦେଖ ବାପା, ବର୍ତ୍ତମାନ ଅନୁଭବ କର, ପେପରରେ କହୁଛି ଲଘୁଚାପ ହେଇଗଲା, ଜୋର ବର୍ଷା ହବ, ବର୍ତ୍ତମାନ ଦେଖିଲ ବର୍ଷା ଜୋର ହେଉଛି, ସେମିତି ଲଘୁଚାପ ବର୍ଷା। ଆଚ୍ଛା, ତେବେ ଆପଣ କହିବା କଥା ଯେ କି ସେମାନଙ୍କର ଯେଉଁ ଆକଳନ ଆଗରୁ ଠିକ ଆଗରୁ ଯେଉଁ କରୁଥିଲା, ବର୍ତ୍ତମାନ ଆଜ୍ଞା ସେ ସବୁ ବୋଲ କରୁନାହିଁ। ଆଚ୍ଛା, ଆଉ କିଛି ଦିନ ପରେ ବିଲକୁଲ ବୋଲ କରିବନି, ସେଟା କାଇଁ ବୋଲ କରୁନି? ବାବା, ଏତେ ପଇସା ଖର୍ଚ୍ଚ ହେଉଛି, ଏତେ କ୍ୱାଲିଫାଏଡ୍ ଇଞ୍ଜିନିୟର ସାଇଣ୍ଟିଷ୍ଟ ମାନଙ୍କୁ ସେଠି ରଖାଯାଉଛି, ତାପରେ ବି ଆପଣ କହୁଛନ୍ତି ବୋଲ କରିବନି? ବାପା, ପ୍ରକୃତି ଗତିପଥ ସବୁ ଓଲଟ ପାଲଟ ହେଇଗଲାଣି, ସିଷ୍ଟମେଟିକ କିଛି ନାହିଁ ନାହିଁ
ବର୍ତ୍ତମାନ ଜାଣୁଛୁ ଯେ ଉତ୍ତରକୁ ପବନ ବହୁଛି, ଏଇ ଉତ୍ତର ପବନଟା ମେଘଟାକୁ ପେଲି ନେଇ ଚାଲିଯିବ ସେଇ ଦିଗରୁ, ସେଇ ଜାଗାରେ ବର୍ଷା ହବ, ସେ ସର୍ଟ କି ବଦଳିଯିବ କି ଦକ୍ଷିଣ ଆଡ଼କୁ ଚାଲିଯିବ। ପ୍ରକୃତିର କଣ୍ଟ୍ରୋଲ ଆଉ ନାହିଁ, ସେଇ କଣ୍ଟ୍ରୋଲକୁ ଧରିକି ଏମାନେ ସବୁ ନିର୍ଣ୍ଣୟ କରିଥିଲେ, ଯନ୍ତ୍ର ତିଆରି ଭାରସାମ୍ୟ ଯୋଉଟା ହରେଇ ବସିଲାଣି, ସେ ଭାରସାମ୍ୟ ହରେଇ ବସିଲାଣି, ସେ ଯନ୍ତ୍ରକୁ କଣ୍ଟ୍ରୋଲ କରିଥିଲା। ଏଇ ଏଇ ଯୋଉ ପବନଟା ଯୁଆଡ଼ୁ ଗତି କରୁଛି, ଭାରସାମ୍ୟ ଯୋଉ ଦୋହରିଲା, ଆର ପୁଣି କାରଣଟା କ'ଣ ବାପା? ଆର କାରଣ ବହୁତ କିଛି ଅଛି, ଆମମାନଙ୍କର ଦୋଷ ବି ରହିଛି, ଆଉ ସେ ସମୟ ବି ଆସିଯାଇଛି, ସେଇ ସମୟ ଆସିଲେ ଆମମାନଙ୍କ ଦୋଷ ବାହାରିବ ଅଟୋମେଟିକ୍। ଅଟୋମେଟିକ୍ ଆଚ୍ଛା, ଏକ ଗୋଟେ ଗଛବାଲା ପ୍ରଥା ପ୍ରଥମ କାରଣ, ଦ୍ୱିତୀୟ ହେଲା ବହୁତ କଳ କାରଖାନା ବସିଲା, ତାର ଯେଉଁ ଧୂଆଁ ପୃଥିବୀ କି ଜଳବାୟୁକୁ ନଷ୍ଟ କଲା, ଅଙ୍ଗାରକାମ୍ଳକ ଗ୍ୟାସ୍ ବେଶୀ ହେଇଗଲା, ଅମ୍ଳଜାନ ଗ୍ୟାସ୍ କମିଗଲା, ଯୁଦ୍ଧ ଚାଲିଲା, ଯନ୍ତ୍ରପାତି ଯେଉଁଗୁଡ଼ା ପ୍ରୟୋଗ କଲେ ସିଏ ବି ଜଳବାୟୁକୁ ନଷ୍ଟ କଲା। ତେଣୁ ସବୁ ଯନ୍ତ୍ର ଗୁଡ଼ାକ ଯେଉଁ ତିଆରି କରୁଛନ୍ତି, ତାକୁ ପରୀକ୍ଷା କରୁଛନ୍ତି, ତାଦ୍ୱାରା ବି ଜଳବାୟୁ ନଷ୍ଟ ହେଲା, ନଷ୍ଟ ହେଇଯାଉଛି। କେହି କହିପାରିବ ଯେ ମୌସୁମୀ ବାୟୁ ଉପଭୋଗ କଲେଣି ଆଜି କେତେ ବର୍ଷ ହେଲାଣି, ଯାହା ସବୁ ଲଘୁଚାପ ଏଇକା ସବୁ ଚାଲିଛି। ତେବେ ବାବା ଆପଣଙ୍କୁ କହିବା କଥା ଯେ କି ପ୍ରକୃତି ତାର ନିଜର ଭାରସାମ୍ୟ ବାଲାନ୍ସ ହରି ବସିଛି, ଆଉ ତା ଫଳରେ ଏସବୁ ହବ ସାଇଡ୍ ଇଫେକ୍ଟ। ବାପା ଦେଖ, ଗୋଟେ କଥା ମୁଁ କହୁଛି, ଆଜି ମିଡ଼ିଆ ଆଗରେ ବସିଛି, ମିଡ଼ିଆ ମାନଙ୍କୁ ସମସ୍ତ ଲୋକ ଅନୁଭବ କରିଥିବେ, ମୁଁ ଗୋଟେ ଅନୁଭବ କଥା କହୁଛି ଯେ ପ୍ରକୃତି ପରିବର୍ତ୍ତନ ହେଇଛି କି ନାହିଁ ସେମାନେ ଭାବନ୍ତୁ, ଚିନ୍ତା କର। କୁହନ୍ତୁ, ଅଷାଢ଼ ମାସ ହେଲେ ଗୋଟେ ବେଙ୍ଗ ରଡ଼ି ଦିଏ, ହଁ ଗାଁ ଗହଳି ମାନଙ୍କରେ ପୋଖରୀ ମାନଙ୍କରେ ବେଙ୍ଗ ଏମିତି ରାଦ ଗୋଟେ ବାଜା ଭଳିଆ ବାଜିବ ତମ କାନ। ହଁ ହଁ, ଠିକ୍ ଠିକ୍ ଠିକ୍। ଏ ବର୍ଷ କେହି ଭୋଗି ଜାଣିସାରିଲେଣି ବେଙ୍ଗ ରଡ଼ି ଦେଉଛି, ଏ ବର୍ଷ ବର୍ଷା ତ ଠିକ୍ ସେ ହଉନି ନା, ଆଗରୁ ବି ମଧ୍ୟ ବେଗରଡ଼ି କମିକମିକା ଆସିକି ଏ ବର୍ଷ ବିଲକୁଲ ନାହିଁ। ତେଣୁ ପ୍ରକୃତି ଗୋଟେ ବେଙ୍ଗ ବର୍ଷାକୁ ନିମନ୍ତ୍ରିତ ଯେମିତି ବୃକ୍ଷମାନେ କରନ୍ତି, ପ୍ରକୃତି ଭିତରେ ବେଙ୍ଗ ବର୍ଷାକୁ ନିମନ୍ତ୍ରିତ, ତାର ଗୋଟେ ଲକ୍ଷଣ, ସବୁ ପଶୁପକ୍ଷୀର ଲକ୍ଷଣ ଅଛି। ଯେମିତି ଭୂମିକମ୍ପ ହେଲେ ଗାଈମାନେ ହମ୍ବାଳି ଉଠିବେ, ବେଇବେ, କୁଦିବେ, ଜାଣିବ ଯେ ଏଇଟା ଭୂମିକମ୍ପର ଲକ୍ଷଣ। ରାଇଟ୍ ରାଇଟ୍ ରାଇଟ୍। ଯେମିତି କାଉ ଗୋଟେ ଅଛି, ଗୋଟେ କାକ ଚରିତ୍ର ବୋଲି ଆମର ଅଛି ଶାସ୍ତ୍ର ଧୀରେ, କାଉ ଏଇ ସମୟରେ ରାବ ଦେଲେ ଏଇ ଦିଗରେ ଏଇଆ ଫଳ ଘଟିବ, ଏଇଆ ହବ, ଇଏ ବି ଗୋଟେ ପ୍ରକୃତିର ଭଲମନ୍ଦ ଖବର ଜୀବଜଗତ ଆଗ ଜାଣନ୍ତି, ସେ ଜୀବଜଗତରୁ ଧରାଯାଏ। ଇଏ ବେଙ୍ଗ ସେମିତି ଗୋଟେ ଜୀବଜଗତର ଜୀବ, ସିଏ ଯା ବର୍ଷା କେତେବେଳେ ହବ ସିଏ ବି ତାକୁ ରାବ ଦେଲା ପରେ ଆମେ ଜାଣୁ ଯେ ଆଗକୁ ବହୁ ଜୋର ବର୍ଷା ହବ, ଝରି ପୋକ ଉଡ଼ିବେ, ଉଡ଼ିଲେ ହେ ଝରି ଲାଗିଲା, ଜନ୍ଦାମାନ ଲାଇନ ଧରିକି ଚାଲିବେ, ଜାଣିବ ଯେ ବର୍ଷା ଆଗକୁ ହବ, ସେମାନେ ସବୁ ଲକ୍ଷଣ ତାର ସଂଗ୍ରହ କରନ୍ତି। ଆଚ୍ଛା, ଏସବୁ ଲକ୍ଷଣ ପ୍ରକୃତି ଏସବୁ ହଉଛି ସଙ୍କେତ ଦିଏ। ହଁ, ଏସବୁ ସଙ୍କେତ, ଏ ସଙ୍କେତ ଆସ୍ତେ ଆସ୍ତେ ଲୋପି ହେବାକୁ ଗଲାଣି। ଆଚ୍ଛା, ଆଉ ଗୋଟେ ବି ଫ୍ୟାକ୍ଟ, ଯେଉଁ ପୁରୁଖ ଲୋକମାନେ ଥିଲେ ଏସବୁ ସଙ୍କେତକୁ ବୁଝିପାରୁଥିଲେ, ସେମାନଙ୍କ ସଂଖ୍ୟା ବି ଆଜିକାଲି କମି କମି ଗଲାଣି, ଆଜିକାଲି ଯୁବ ସମାଜ ତ ଧାଇଁଛି ସାଇନ୍ସ ପଛରେ। ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖୁ ଯେ ଜୁଳଜୁଳିଆ ପୋକ ଗଛମାନଙ୍କ ଉପରେ ଥିଲେ ବର୍ଷା ଛାଡ଼ିବନି, ବର୍ଷା ହବ, ହଉଥିବ, ଲଗାତାର ବର୍ଷା ହବ, ଜୁଳଜୁଳିଆ ପୋକ ତଳକୁ ଆସିଲେ ବର୍ଷା ସଂଖ୍ୟା କମିଯିବ, ଏସବୁ ତାର ଲକ୍ଷଣ, ପଶୁପକ୍ଷୀମାନଙ୍କର ଲକ୍ଷଣ। ଆଜିକାଲି ଏ ପଶୁପକ୍ଷୀ ଲକ୍ଷଣ କିଛି ମିଳୁନି। ଠିକ୍ କଥା, ଠିକ୍ କଥା। ତେବେ ଆମର ସେ ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ସୌର ଝଡ଼, ତେବେ ଅନେକ କିଛି ନାମୀ ଦାମୀ ଇଣ୍ଟରନ୍ୟାସନାଲ ଯେଉଁ ଏଜେନ୍ସିଜ୍ ଅଛନ୍ତି, ହେଲା କି ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କର ରିପୋର୍ଟ ବି କହୁଛି ଯେ କି ଆଗକୁ ଗୋଟିଏ ବହୁତ ଷ୍ଟ୍ରଙ୍ଗ ସୋଲାର ଷ୍ଟ୍ରମ୍ ଆସୁଛି, ସେଇଟା ସେମାନେ ମଧ୍ୟ ସେ ପାଖାପାଖି ସମୟ ଦେଉଛନ୍ତି 2025-26। କିନ୍ତୁ ନାସା ଏଥର ପାଇଁ ପ୍ରଥମ ଥର ପାଇଁ ଯେଉଁ ଖବର ଲିକ୍ କଲା, ସିଏ ଗୋଟେ ସମୟ ସୀମା ଦେଇଛି, ସେଟା ହେଉଛି 2025। ତେବେ ବାବା ହାତରେ ଆଉ ମାତ୍ର ଦେଢ଼ ବର୍ଷ ବାପା, ସମୟ ତ ନିକଟ ହିଁ ଆସିଲାଣି, 2030 ଭିତରେ ଗୋଟେ କିଛି ନା କିଛି ଗୋଟେ ବିରାଟ ପରିବର୍ତ୍ତନ ଘଟିବ। ତେବେ ସେ ଯେଉଁ ସୌର ଝଡ଼ କଥା ମହାପୁରୁଷ ବି ଏ କଥା ଲେଖିଛନ୍ତି, ସୌର ଝଡ଼ ହେଲେ ବୈଜ୍ଞାନିକ ଯନ୍ତ୍ରମାନ ସବୁ ହୋଇଯିବ ଅଚଳ, ଅଚଳ ହେଇଯିବ। ତେଣୁ ସୌର ଝଡ଼ ତ ଏମାନେ ଅନୁଭବ କରିସାରିଲେଣି ବିଜ୍ଞାନ ମାନେ, ବିଜ୍ଞାନ ବୈଜ୍ଞାନିକ ମାନେ, ତେବେ ନିଶ୍ଚିତ ହବ, ଭାବିବାର କ'ଣ ଦରକାର ଅଛି, ସେ ତ ତାର ଲକ୍ଷଣ, ସେ ପ୍ରକୃତିର ବିପର୍ଯ୍ୟୟ ଘଟିବ, ଏସବୁ ନୂଆ ହାନି ସଂସାର ତିଆରି ହବ, ବୁଢ଼ା ଲାଷ୍ଟକୁ ବିଶେଷ ରହିବେ ବୁଢ଼ାବୁଢ଼ୀ, ଟୋକା ଯବାନୀ ଝିଅ ସବୁ ମରିବେ ବହୁତ,
କିନ୍ତୁ ବିଶେଷ ରହିବେ ବୁଢ଼ା ଆଉ ବୁଢ଼ୀ। ଏଇଟା ପୁଣି କାହିଁକି ମହାପୁରୁଷ ଲେଖିଛନ୍ତି ଯେତେବେଳେ କଳଙ୍କିରେ ଆମ ଆସି ପହଞ୍ଚିବେ ଧ୍ୱଂସ ପାଇଯାଇଥିବ ଦୁନିଆ ଯେତେବେଳେ ନୂତନ ସଂସାର ଗଢ଼ା ହେବ ସତ୍ୟଯୁଗ ଚାଲି ଆସିଲା ସେତେବେଳକୁ ଦେଖିବେ ଯେ ବହୁତ ବୁଢ଼ା ଆଉ ବହୁତ ବୁଢ଼ୀ ପ୍ରକୃତି କି ନିର୍ଦ୍ଦେଶ ଦେବେ ସେମାନେ ଯବାନୀ ହୁଅନ୍ତୁ। ଆଚ୍ଛା ସେମାନେ ତାଙ୍କର ଫେର ଯୌବନ ତାଙ୍କର ପ୍ରାପ୍ତ ହେବ ଫେର ନୂତନ ସଂସାର କରିବେ ଫେର ବିହନ ରଖିକି ସଂସାରକୁ ଯିବେ। ଆଚ୍ଛା ତେଣୁ ସେଇ କଥା ତ ଅଛି ଆଗକୁ ତେଣୁ ବୁଢ଼ା ବୁଢ଼ୀ ବିଶେଷ ରହିବେ ଆର ଏ କଥାର ଉଦ୍ଦେଶ୍ୟରୁ ଜଣାପଡ଼େ ଯବାନୀ ମାନେ ବିଶେଷ ମରିବେ। ଆଉ ଦେଖ ବହୁତ ଏଗୁଡ଼ା ଲକ୍ଷଣକୁ ମାର୍କିଂ କର ବାପା ମୁଁ କହୁଛି ସତ କି ମିଛ ମୁଁ ତ ମିଡ଼ିଆ ଆଗରେ କହୁଛି ସେମାନେ ଭାବୁଥିବେ ସତ କି ମିଛ ଯେତିକ ହାର୍ଟ ଚୋକ୍ ହେଉଛନ୍ତି କେହି ବୁଢ଼ା ହେଲେଣି ସବୁ ଟୋକା ସବ ଯବାନୀ କେହି ବୁଢ଼ା ଗୋଟାଏ ହାର୍ଟ ଚୋକ୍ ହବା କୋକୋଚିତ ହଁ ଏଜ୍ ରହୁଛି ସେଇ 40-45 40-45 ବର୍ଷ ଭିତରେ ହାର୍ଟ ଚୋକ୍ କିନ୍ତୁ ବୁଢ଼ା ହବା କେହି ଯଦି ବାଇ ଚାନ୍ସ କମ୍ ମରିଗଲା ହଠାତ୍ କିଏ ମରିଗଲା ହେ ତାକୁ ହାର୍ଟ ଚୋକ୍ ହେଲା ଆରେ ତାର ଟାଇମ୍ ହେଲା ସେ ତାକୁ 70-80 ବର୍ଷ ହେଲାଣି 85 ବର୍ଷ ହେଲାଣି 40 ବର୍ଷ ମାନେ 65-70 ହେଲାଣି ସେ ତ ମରିବ ତାର ଯେମିତି ହେଲେ ସେ ତ ମରିବ କିନ୍ତୁ ଆଜିକାଲି ଓଲଟା ଶୁଣେ ହଁ କ'ଣ ନା ଯବାନ ମାନେ ସେମାନେ ଜିମ୍ ଯାଇକି ଜିମ୍ କରୁଥିବା ସମୟରେ କାହାର ହାର୍ଟ ଚୋକ୍ ହେଉଛି କିଏ ଲିଫ୍ଟରେ ଯାଉଛି ସେ ସମୟରେ ତାର ହାର୍ଟ ଚୋକ୍ ହେଉଛି ଯେଉଁମାନେ ଜିମ୍ କରିବେ ତାଙ୍କ ରକ୍ତଟା ଠିକ୍ ମତରେ ଚାଲୁଥିବ ତାଙ୍କ ରକ୍ତରେ କୌଣସି ବାଧା ପ୍ରାପ୍ତ ହବ ତାଙ୍କୁ ଦେଖନ୍ତୁ କିନ୍ତୁ ହାର୍ଟ ଆଟାକ୍ ହଉଛି ରକ୍ତର ବାଧା ରକ୍ତର ଚାପ ରକ୍ତଟା ମାନେ ଜମାଟ ବାନ୍ଧି ଯାଉଛି ହାର୍ଟ ପାଖକୁ ଯାଇପାରୁନାହିଁ ରକ୍ତଟା କ୍ଲଟ୍ ହେଇଯାଉଛି ହଁ ଯୋଉ ତିନିଟା ଶିରା ରହିଛି ସେ ଶିରାରେ ବ୍ଲକ୍ ହଉଛି କ୍ଲିଅର ରକ୍ତ ଯାଉନାହିଁ କାହିଁକି ସେ ତ ଦଣ୍ଡ ବୈଠିକି ମାରୁଛି ତାର କ୍ଲିଅର ରକ୍ତ ଯିବାର କଥା ତାର ତ ଝାଳ ବୋହୁଛି ଶରୀର ଭିତରୁ ନା ରକ୍ତ କ୍ଲିଅର ଯିବ ନା କାହିଁକି ହଉନାହିଁ ନା ବାପା ସିଏ ପ୍ରଭୁଙ୍କର କୃତ୍ୟ ପ୍ରଭୁଙ୍କର ଲୀଳା ଏସବୁ। ଆଚ୍ଛା ତେବେ ଆପଣଙ୍କର କହିବା କଥା ଯେ କି ମାନେ ସ୍ୱର ଝଡ଼ ଯାହାବି ହେଲେ ହବ ହିଁ ନିଶ୍ଚିନ୍ତ ହବ ତେବେ ସେ ସମୟରେ ପାଖେ ଆସୁଛି ମିନସନୀ ଯୋଗ ଆଉ ସେ ସବୁ ତ ଗୋଟାଏ ସମୟକୁ ପଡ଼ିଲେ ଏଥିପାଇଁ ପଚାରିଲି କାରଣ ଆପଣ ଓଡ଼ିଶାରେ ଜଣେ ସୁନାମଧନ୍ୟ ଜ୍ୟୋତିଷ ଜ୍ୟୋତିର୍ବିଦ ବାପା ଆପଣଙ୍କ ଗଣନା କ'ଣ କହୁଛି ଆକ୍ଚୁଆଲି ବାପା ମିନସନୀ ଯେତେ ଗୁଡ଼ାକ ହେଇଛି ମହାପୁରୁଷ କହିଛନ୍ତି ମିନସନୀ ବେଳେ କ୍ଷତି ଘଟିବ ଆଉ ଅନ୍ୟାନ୍ୟ ମହାପୁରୁଷମାନେ ବି କହିଛନ୍ତି କିନ୍ତୁ ମହାପୁରୁଷ ଆଉ ଗୋଟାଏ ଲକ୍ଷଣ ଏମିତି କେତେ ମିନସନୀ ଗଲେଣି 30 ବର୍ଷରେ ଥରେ ପଡ଼େ ମିନସନୀ ଯୁଗ ଏମିତି ଅନେକ ମିନସନୀ ଗଲାଣି ତେବେ ଏ ମିନସନୀଟାକୁ କାହିଁକି ନିର୍ଣ୍ଣୟ କରିଛନ୍ତି ବିଶେଷ ଇମ୍ପୋର୍ଟାଣ୍ଟ ଦିଆଯାଇଛି କାହିଁକି ମହାପୁରୁଷ ଆଉ ଗୋଟେ କଥା କହିବି ଦିବ୍ୟ ସ୍ୱୟଂଙ୍କ ପିରିୟଡ଼ରେ ସବୁକିଛି ଘଟିବ ପୁରୀ ରାଜା ହଁ ପୁରୀ ରାଜା ଦିବ୍ୟ ସ୍ୱୟଂଙ୍କ ପିରିୟଡ଼ ତେବେ ରାଜାଙ୍କର ସମୟରେ ହିଁ ଏସବୁ ଏସବୁ ଏଇ ରାଜାଙ୍କର ଆଉ ତ ବେଶୀ ଗୋଟେ ଲୋକ ସାଧାରଣ ଟାର୍ଗେଟ୍ ହେଇଗଲାଣି ନିହାତି ତାଙ୍କୁ 80 ବର୍ଷ ପାଖାପାଖି ହବ କି କ'ଣ ହବ ତାଙ୍କର ଆଉ କେତେ ଦିନ ବଞ୍ଚିବେ ତେଣୁ ଏଇ ମିନସନୀଟା ହିଁ ଇମ୍ପୋର୍ଟାଣ୍ଟ। ଆଚ୍ଛା ଏଇ ମିନସନୀରେ ଘଟିବ ସଙ୍କେତ ବି ମ୍ୟାଚ୍ କରିଯାଉଛି ଲକ୍ଷଣ ସବୁ ମିଶିଯାଉ ଲକ୍ଷଣ ସବୁ ମିଶିଯାଉଛି। ଆଚ୍ଛା ତେବେ ଖୁବ୍ ସୁନ୍ଦର କଥା ଆପଣ ଖୋଲିଲେ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକକୁ ଯାହା ବାବା କହିଗଲେ ଯେହେତୁ ବାବା ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତେଣୁ ତାଙ୍କ ଗଣନା ଆମେ ଜାଣିବାକୁ ଚାହିଁଲୁ ଆଉ ସେସବୁ ମଧ୍ୟ ଆପଣ ନିକଟରେ ଉପସ୍ଥାପନ କରିବୁ। ତେବେ ବାବାଙ୍କର ଯାହା ରହିଲା ବିଶ୍ଲେଷଣ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ସ୍ୱରଝଡ଼ ବିଷୟରେ ଆପଣ ବି କିଛି ଜାଣିଛନ୍ତି କି ସେ ବିଷୟରେ ମଧ୍ୟ ଲେଖନ୍ତୁ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଜୟ ପଞ୍ଚଶେଖର।